ଏଠି ମୋର ସାଲାଡ଼ ପାଇଁ ସବୁ ରେଡ଼ି ଅଛି। Lettuce, onion, cucumber, green green bell peppers, yellow bell peppers और ରେଡ୍ ବେଲ୍ ପେପର, ବ୍ଲୁବେରୀ। ବାସ୍, ଆକୁ ସବୁ କମ୍ବାଇନ୍ କରିବା, ମିଶାଇବା। ମିଶେଇକି ଗୋଟେ ଛୋଟ ଡ୍ରେସିଂ ବନେଇବା। ଡ୍ରେସିଂ ବନେଇକି ବାସ୍ ଟେବୁଲରେ ଲଗେଇବା। ଆଉ ବାକି ରହିଲା ଗୁଆକାମୋଲି। ଗୁଆକାମୋଲିଟା ପଛରେ ବନେଇବା। ଆଉ ଏବେ ମୁଁ ଡ୍ୟୁଟି ଯାଉଛି। ସକାଳ ଆସିକି 6ଟା ହେଲାଣି। ଆଉ ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ ନଜାରା ଅଛି ସକାଳୁ ସକାଳୁ। ହାଇଦ୍ରାବାଦ, ହାଇଦ୍ରାବାଦ ତ 3-4 ଦିନ ହେଲା ଲଗାତାର ମେଘ ହେଉଛି। ଆଉ ମାନେ ଏଠୁ ମର୍ଣ୍ଣିଂ ପ୍ଲାଣ୍ଟ, ଯାହା ସକାଳୁ ସକାଳୁ ମର୍ଣ୍ଣିଂ ପ୍ଲାଣ୍ଟଟା ଦେଖାହେଲା। ଆଜି ପଇସା ଭଲ ମିଳିବ ଆଉ କାମରେ। ଆଉ ଚାଲ, ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ ଡ୍ୟୁଟି ପହଞ୍ଚୁଛି। ଆଉ ଡ୍ୟୁଟିରେ ପହଞ୍ଚିଲା ପରେ କଚରାଟା ଡଷ୍ଟବିନ୍ରେ ଫିଙ୍ଗି ଦେଇକି ଡ୍ୟୁଟି ଯିବା ଆଉ, କାହିଁକିନା କଚରା ଏଠି ସେଠି ଫିଙ୍ଗିବା ଭଲ ନୁହେଁ। ଚାଲ। ସକାଳୁ ସକାଳୁ ତ ବହୁତ ରୋଡ ଫାଙ୍କା। କାମରେ ଜଲ୍ଦି ଜଲ୍ଦି ପହଞ୍ଚିବା। ଏମିତି ଦିନ ସାରା ହନ୍ତା କି କାମ ଜଲ୍ଦି ଜଲ୍ଦି ପହଞ୍ଚିବା, ଲେଟ୍ ଯେମିତି ନ ହନ୍ତା। ପୁରା ଫାଙ୍କା ରୋଡ। ମାନେ ଏବେ ଚିନ୍ତା କରନ୍ତୁ, ସକାଳ 6ଟା, ପୁରା ରୋଡ ଫାଙ୍କା। ଏଇ ଜଷ୍ଟ ମାନେ ଯେମିତି 9ଟା 9:30 ହେଇଯିବ, ପୁରା ଏକଦମ ରୋଡ ଜାମ୍। ଏଉଠି ଏତିକି ପାରେ ଦେବି କଣ ଲାଗିଯିବ କମ ସେ କମ 10 ମିନିଟ୍। ଏବେ ପୁରା ଫାଙ୍କା। ଆଉ ଡ୍ୟୁଟିରେ ପହଞ୍ଚିକି କଣ ବ୍ରେକଫାଷ୍ଟ ବନଉଛି, ମୁଁ ଆପଣଙ୍କୁ ଦେଖୁଛି। ଆଉ ମୋର ଏଣ୍ଟ୍ରି ହେଇଗଲା। ଆଉ ଭିତରକୁ ଯିବା, ଯାଇକି କିଚେନରେ। ଆପାର୍ଟମେଣ୍ଟରେ ଗୋଟେ ପ୍ରୋବ୍ଲେମ କଣ ଜାଣିଛନ୍ତି? ଦିଟା ଏଣ୍ଟ୍ରି କରିଦେବ, ସେଠି ଏଣ୍ଟ୍ରି କରିଦେବ। ଇଣ୍ଡିପେଣ୍ଡେଣ୍ଟ ହାଉସରେ ସେମିତି ଗେଟ୍ରେ ଏଣ୍ଟ୍ରି କର, ପଳ। ଆପାର୍ଟମେଣ୍ଟରେ କାର୍ଡ ବନା, ଓଟିପି ଦିଅ, ଦୁନିଆ ଝଞ୍ଝଟ। ଆଜି ବନେଇବା ସ୍ପାଇସି ହର୍ବସ୍ ଗ୍ରିଲ୍ ଚିକେନ୍। ତ ଇଏ ଦୁଇଟା ବ୍ରେଷ୍ଟ, 350 ଗ୍ରାମ। ଆଉ ତା ସହିତ ବନେଇବା ବ୍ଲୁବେରୀ, କୁକୁମ୍ବର और lettuce और bell pepper, fresh salad with guacamole, avocado। ତ କେମିତି କ'ଣ ବନଉଛି, ଚାଲ ଦେଖିବା। ଇଏ ଆମ କିଚେନ୍। ଆଉ ଯେଉଁମାନେ ହେଲ୍ଦି ଡାଏଟ୍ କରୁଛନ୍ତି, ହେଲ୍ଦି ଫୁଡ୍ ଖାଉଛନ୍ତି, ପ୍ରପର୍ ଫିଟନେସ୍ ମାନେ ଧ୍ୟାନ ରଖୁଛନ୍ତି, ସେମାନେ morning chicken, afternoon chicken, evening chicken ଆଉ ସ୍ନାକ୍ସରେ ବି ଚିକେନ୍ ଖାଉଛନ୍ତି। ମଟନ୍ କେହି ପ୍ରିଫେୟାର କରୁନାହାନ୍ତି। ବେସିକାଲି ମଟନ୍ର ମାନେ ଫ୍ୟାଟ୍ ବହୁତ ରହୁଛି, ସେଥିପାଇଁ ମଟନ୍ କେହି ପ୍ରିଫେୟାର କରୁନାହାନ୍ତି। କିନ୍ତୁ ମଟନ୍ ପ୍ରାୟ ସବୁ ବହୁତ ଲୋକ ପିଉଛନ୍ତି। ଆଉ ବେଶୀ ଚିକେନ୍ ବୋନଲେସ୍ ଆଉ ଚିକେନ୍ ସୁପ୍ ଆଉ ଆପଣଙ୍କର ଫିସ୍, ସାଲମନ୍, ପମ୍ପଲେଟ୍, ବାସା ଫିସ୍। ଆଉ ସେମାନେ ବହୁତ ଲୋକ ସେମାନେ ବେଶୀ ଖାଉଛନ୍ତି। ପ୍ରନ୍ସ ବି ବେଶୀ ବେଶୀ ଲୋକ ଖାଉନାହାନ୍ତି। ବେଶୀ ଚିକେନ୍ ଆଉ ଫିସ୍ ଆଉ ଏଗ୍ସ। ତ ଆଜିର ଆମର ଏତିକି ତିନିଟା ଆଇଟମ୍ ବନେଇବା। ଆଉ କେମିତି କ'ଣ ବନଉଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୁଁ ଗୋଟେ ଛୋଟ ଭାଇ ଭଳିଆ, ଆଉ ନୂଆ ଷ୍ଟାର୍ଟ କରୁଛି। ଆଉ ଯଦି କେଉଁଠି କିଛି ମୋର ଭୁଲ ହୁଏ, ମୋତେ ମାନେ କ'ଣ କୁହନ୍ତି, କହିବେ, ଏଇଠି ଭୁଲ ହେଉଛି, ସେଠି ଭୁଲ ହେଉଛି, ଏଟା ଠିକ୍ କର, ସେଟା ଠିକ୍, ସେଟା ଠିକ୍ କର। ଓକେ, ଚାଲ ଷ୍ଟାର୍ଟ କରିବା। ମୁଁ ଏଠି ଚିକେନକୁ ମାନେ ଗୋଟେ ବ୍ରେଷ୍ଟକୁ ତିନି ସ୍ଲାଇସ୍ କରିଛି, ଥିନ୍ ସ୍ଲାଇସ୍। ବେଶୀ ମୋଟା ରହିଲେ ଚିକେନ ମାନେ ଖାଇତେ ହାର୍ଡ଼ ଲାଗେ। ଆଉ ଯଦି ଆପଣଙ୍କର ଛୋଟ ବ୍ରେଷ୍ଟ ରହୁଛି, ତ ଦୁଇ ସ୍ଲାଇସ୍ କାଫି। ଟା ବହୁତ ବଡ଼ ବ୍ରେଷ୍ଟ, ତ ସେଥିପାଇଁ ମୁଁ ତାକୁ ତିନି ପିସ୍ କରିଛି, ଥିନ୍ ସ୍ଲାଇସ୍। ଆଉ ଏଇଟା ଓଭନରେ ବେକ୍ ହେବ, ସେଥିପାଇଁ ଜଲ୍ଦି ବି ହେଇଯିବ ଆଉ ନରମ ରହେ, ସଫ୍ଟ ରହେ। ଆପଣ ଛୋଟ ବ୍ରେଷ୍ଟ ଆଣିଲେ, ଛୋଟ କୁକୁଡ଼ାର ବ୍ରେଷ୍ଟ ଆଣିଲେ ଭଲ ନରମ ରହିବ, ସଫ୍ଟ ରହିବ, ଟେଣ୍ଡର ରହିବ, ଖାଇତେ ଭଲ ଲାଗିବ। ତ ମୋଟାମୋଟି ମୋର ଏଇଟା ଛଅଟା ପିସ୍ କରିଛି। ଆକୁ ମ୍ୟାରିନେସନ୍ କରିକି ଓଭନରେ ବେକ୍ କରିଦେବା। କେମିତି କ'ଣ ବେକ୍ କରୁଛି, କେତେ ଡିଗ୍ରୀରେ, କେତେ ମିନିଟ୍, ଆପଣ ଦେଖେଇବି। ଆଉ ଓଭନରେ ବେକ୍ କଲେ ଗୋଟେ ବେନିଫିଟ୍ କ'ଣ ନା କ'ଣ, ତେଲ ଯିବନି। ବିନା ତେଲରେ ପୁରା ହେଲ୍ଦି ଆଉ ଭଲ ଭଲ ବି ଲାଗିବ। ପ୍ୟାନ୍ରେ ରୋଷ୍ଟ କଲେ କ'ଣ ହେବ, ଗ୍ୟାସ୍ରେ ତେଲ ଦେଇଥିବ। ଆଉ କମ୍, ବହୁତ କମ୍ ଲୋକ ତେଲ ଲୁଣ ଖାଇବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଯେଉଁମାନେ ଫିଟନେସ୍ରେ ବେଶୀ ଯେଉଁମାନେ ଧ୍ୟାନ ଦେଉଛନ୍ତି, ସେମାନେ ତେଲ ଲୁଣ ବହୁତ କମ୍ ଖାଉଛନ୍ତି। ଆକ୍ଚୁଆଲି ତେଲ ଲୁଣ ଖାଇବାଟା ବହୁତ କମ୍, ବହୁତ ଭଲ, ଦେହ ପାଇଁ ଭଲ। ଚାଲ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଲାଣି ଭିଡ଼ିଓ ଚକରରେ। ଟିକେ ଟାବାସ୍କୋ ପକାଇଦେବା, ବାସ୍, ଜଷ୍ଟ, ବେଶୀ ନୁହେଁ। ବେଶୀ ସ୍ପାଇସି ହେଇଛି, ବାସ୍। ଆଉ ଏଥିରେ ଟିକେ ସିରାଚା। ବାହାରେ ଭାଇ ସସ୍ ଜାମ୍ ହେଇଛି। ସିରାଚା, ବାସ୍, କାଫି। ଆଉ ଏଇ ମିକ୍ସଡ ହର୍ବସ୍, ରୋଜମେରୀ, ଥାଇମ୍, ଅରେଗାନୋ ସବୁ ଅଛି, ମିକ୍ସଡ ହର୍ବସ୍। ଆଉ ଏଥିରେ ଚିଲି ଫ୍ଲେକ୍ସ ପକେଇବା, ବହୁତ କମ୍, ବାସ୍ ହେଇଯିବ। କାହିଁକିନା ଆମ ଏଥିରେ ସିରାଚା ପକେଇଛନ୍ତି ଆଉ ଟାବାସ୍କୋ ପକେଇଛନ୍ତି, ସେ ଅଲରେଡ଼ି ସ୍ପାଇସି ଆଉ ଟାଙ୍ଗିନେସ୍ ଅଛି। ତ ସେଥିପାଇଁ ବହୁତ ଚିଲି ଫ୍ଲେକ୍ସ କମ୍ ପକାଇବା, କାରଣ ଅତିରିକ୍ତ ସ୍ପାଇସି ହେଲେ ଖାଇବାକୁ ଭଲ ଲାଗିବନି। ବେଶୀ ସ୍ପାଇସି ଖାଇବାଟା ଭଲ ନୁହଁ। ଆଉ ବହୁତ କମ୍, ଲିଟିଲ୍ ବିଟ୍ ପେପର୍। ମୁଁ ଅଲରେଡ଼ି ଏଥିରେ କ'ଣ ଗାର୍ଲିକ୍ ପିଓରି ଆଉ କାଇନ୍ ପେପର୍ ଆଉ ଲିଟିଲ୍ ବିଟ୍ ସଲ୍ଟ, ତାକୁ ସବୁବେଳେ ମୁଁ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦିଏ। ସେଥିପାଇଁ ମୁଁ ଏଥିରେ ଆଉ ସଲ୍ଟ ୟୁଜ୍ କରୁନି, କିଛି କରୁନି। ବାସ୍, ୟାକୁ ଭଲ ଭାବେ ସେ ମାସି ମାନେ ମାଲିସ କରିବା ଚିକେନକୁ। ମାଲିସ କରିସାରିଲା ପରେ ଓଭେନରେ ବେକ୍ କରିବା। ଏଠି ମୋର ଟ୍ରେ ରେଡ଼ି ହେଇଛି। ଆଉ ୱାନ୍ ବାଇ ୱାନ୍ ପକାଇଦେବା। ଖାଲି ଟ୍ରେରେ ପକାଇଲେ ଚିକେନଟା ଲାଗିଯିବ। ଫଏଲ୍ ପେପର୍ ଦେଇ ପକାଇଲେ ଲାଗିବନି, କାଢ଼ିତେ ଇଜି ହେବ। ୱାନ୍ ବାଇ ୱାନ୍ ପକାଇଦେବା। ଏଠି ମୋର ସାଲାଡ଼ ପାଇଁ ସବୁ ରେଡ଼ି ଅଛି। Lettuce, onion, cucumber, green bell peppers, yellow bell peppers और रेड बेल पेपर, ब्लूबेरी। ବାସ୍, ଆକୁ ସବୁ କମ୍ବାଇନ୍ କରିବା, ମିଶାଇବା। ମିଶାଇକି ଗୋଟେ ଛୋଟ ଡ୍ରେସିଂ ବନେଇବା। ଡ୍ରେସିଂ ବନେଇକି ବାସ୍ ଟେବୁଲରେ ଲଗେଇବା। ଆଉ ବାକି ହେଲା ଗୁଆକାମୋଲି। ଗୁଆକାମୋଲିଟା ପଛରେ ବନେଇବା। ଆଉ ଦେଖନ୍ତୁ, ସାଲାଡ଼ ମୋର ରେଡ଼ି ହେଲା। କେମିତି ହେଇଛି କୁହନ୍ତୁ? ପ୍ରେଜେଣ୍ଟେସନ୍ ଭଲ ହେଇଛି ତ? ବାସ୍, ଯେମିତି ଦେଖାଯାଉଛି ସେମିତି ଖାଇବାକୁ ବି ସେମିତି ବହୁତ ଭଲ, ଟେଷ୍ଟି ଆଉ ହେଲ୍ଦି, ଗଜବ। ହଁ, ସାଙ୍ଗରେ ଲେମନ୍ ହନି ଡ୍ରେସିଂ ଦରକାର। ତାକୁ ବନେଇଦେବା ଆଉ ସର୍ଭ କରିବା। ଆଉ ଚିକେନକୁ ନେଇକି ବେକ୍ କରିଦେବା 230 ଡିଗ୍ରୀ ଆଉ 15ରୁ 20 ମିନିଟ୍, ବାସ୍ କାଫି। ତାପରେ ଆମେ ଆସି ଗୁଆକାମୋଲି ବନେଇବା। ଦେଖନ୍ତୁ, ମୁଁ ଏମିତି ବେକ୍ କରୁଛି। ବାସ୍, ଡନ୍। ମୁଁ ଆଭାକାଡ଼ୋ ଛଡ଼େଇ ଦେଇଛି, ଆଭାକାଡ଼ୋର ମଞ୍ଜି। ଆଉ ଟମାଟୋକୁ ଛୋଟ ଛୋଟ କାଟି ଦେଇଛି, ପିଆଜକୁ ଛୋଟ ଛୋଟ କାଟି ଦେଇଛି। ମାନେ ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ଠୁ ଜଷ୍ଟ ଟିକେ କମ୍ ଛୋଟ କରିବେ। ବାସ୍, ଆଉ ଗ୍ରୀନ୍ ଚିଲି କାଟିଲି। ଆଉ ପ୍ରଥମେ ଟିକେ ମ୍ୟାସ୍ କରିଦେବା ଆଭାକାଡ଼ୋକୁ। ଆଉ ଆପଣ ଚାହିଁଲେ କଣ୍ଟା ଚାମଚ ସାହାଯ୍ୟରେ ବି ମ୍ୟାସ୍ କରିପାରିବେ। ମୁଁ ଏମିତି ମ୍ୟାସ୍ କରେ। ଏମିତି କଲେ ଭଲ ଚଙ୍କି ଫ୍ଲେଭର୍ ଆସେ। ମ୍ୟାସ୍ କରିଦେବା। ବର୍ତ୍ତମାନ ଆମେ ସବୁ ମିଶାଇଦେବା, ଗ୍ରୀନ୍ ଚିଲି, ଅନିଅନ୍, ଟମାଟୋ ଆଉ ଏଥିରେ ପକାଇବା ପେପର୍। ବାସ୍, ଆଉ ସଲ୍ଟ ପକାଇବା ଆଉ ଲେମନ୍ ଜୁସ୍ ପକାଇକି ଆଉ କ'ଣ ଫିନିଶ୍ କରିବା। ଆପଣ ଚାହିଁଲେ ଏଥିରେ ଜଷ୍ଟ ଟିକେ ଖାଲି ଆଭାକାଡ଼ୋ ଅଏଲ୍, ମାନେ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ପକାଇକି ତାକୁ ଫିନିଶ୍ କରିବେ। ଭଲ ଫ୍ଲେଭର୍, ଭଲ ଟେଷ୍ଟ ଆସିବ। ଅଲରେଡ଼ି ମୁଁ ଏଥିରେ ଲୁଣ ପକାଇ ଦେଇଛି, ଭିଡ଼ିଓ କରିତେ ଭୁଲିଗଲି। ବାସ୍, ଲେମନ୍ ଟିକେ ସ୍କୁଇଜ୍ କରିଦେବା। ବାସ୍, ଏତିକି କାଫି। ତାକୁ ଆମେ ମିକ୍ସ କରିବା ସ୍ପୁନ୍ରେ। ହାତରେ ଧରି ମୋବାଇଲ କରିଛି ତ, ସେଥିପାଇଁ ମୋବାଇଲ ଭିଡ଼ିଓ ହଲି ହେଉଛି। ଆଉ ଟ୍ରାଇପଡ଼ ନେଇକି ଆସିନାହିଁ। ଭଲସେ ମିକ୍ସ କରିଦେବା ଏମିତି। ଆପଣ ଚାହିଁଲେ ଏଥିରେ ସିଲାଣ୍ଡ୍ରୋ ଆଉ ଧଣିଆ, ନହେଲେ ପାର୍ସଲି ପକାଇକି ପକେଇକି ଫିନିଶ୍ କରିପାରିବେ। ଆହୁରି ଭଲ ଦେଖାଯିବ। ତ ଆମର ହେଇଗଲା ଆଜିକାର ଗୁଆକାମୋଲି ଆଉ ଓଭନରେ ବେକ୍ ୱିଥ୍ ଚିକେନ୍ ଆଉ ସାଲାଡ଼। କେମିତି ହେଇଛି ଆଜିକାର ବ୍ରେକଫାଷ୍ଟ, ଆପଣମାନେ କୁହନ୍ତୁ। ଫାଷ୍ଟ ଫାଷ୍ଟ କ୍ଲାଇଣ୍ଟ ଘର ମୋର ସରିଗଲା। ଏବେ ଯିବା ସେକେଣ୍ଡ କ୍ଲାଇଣ୍ଟ ଘର। ଆଉ ଏଟା ସେକେଣ୍ଡ ଫ୍ଲୋରରେ ମୁଁ କରିଛି, ସେଥିପାଇଁ ମୁଁ ସିଟ୍ରେ ଚାଲିକି ପଳେଇ ଆସିଛି। ବେଶୀ ଉପରକୁ ହେଲେ ଲିଫ୍ଟ କରିବା, କାହିଁକି ନା ସିଟ୍ରେ ସକାଳ ସକାଳ ସିଟ୍ରେ ଚାଲିକି ଗଲେ ଭଲ ଏକ୍ସରସାଇଜ୍ ହେଇଯାଏ। ଚାଲ, ଆଉ ଗୋଟେ କ୍ଲାଇଣ୍ଟ ଘରେ ଦେଖା ହବ। ସେଠି କ'ଣ ବନେଇବା ବ୍ରେକଫାଷ୍ଟ? ବେସିକାଲି ସେଠି ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହେଉଛି। ଏତେ ହେଲ୍ଦି ଖାଉନାହାନ୍ତି। ଡିପ୍ ଫ୍ରାଏ, ଫଲାଣା ଢିମକା ସେସବୁ ହେଉଛି ସେଠି। ନେଇଆ ସେଠି ଦେଖାଯିବ। ଆଉ ଏଠି ମୁଁ ବାହାରିଗଲି। ଏଠି ବହୁତ ସାରା କାର୍ ରହୁଛି। ମୋ କାର୍ ଦେଖିକି କୋଉଟା ନେବ। ହଁ, ଏଇଟା ମୋ କାର୍। ନେଇକି ପଳେଇବା ଅନ୍ୟ ଫ୍ଲାଟ୍। ଆପାର୍ଟମେଣ୍ଟରେ କ'ଣ ମାନେ ଏତିକି ପ୍ରୋବ୍ଲେମ୍, ଆପଣ ଯେତିକି ଫ୍ଲାଟ୍କୁ ଯିବେ କାମ କରିତେ ନା, ସବୁ ଫ୍ଲାଟ୍ରେ ଏଣ୍ଟ୍ରି କରିତେ ହେବ। ମେନ୍ ଗେଟ୍ରେ ଥରେ ଏଣ୍ଟ୍ରି କରିବ ଭିତର ପାଇଁ। ଆଉ ଯେତେ ଫ୍ଲାଟ୍କୁ ତୁମେ ଯିବ କାମ କରିତେ, ସେତିକି ଫ୍ଲାଟ୍କୁ ସେତିକି ଥର ଏଣ୍ଟ୍ରି କରିବ। ସିଏ ଗୋଟେ ଟେନସନ୍, କେତେ ଥର ତୁମେ ଏଣ୍ଟ୍ରି କରିବ। ହଉ ଚାଲ, ସେଠି ଦେଖାଯିବ। ଚାଲନ୍ତୁ, ଫାଇନାଲି ମୁଁ ପହଞ୍ଚିଲି 14 ଫ୍ଲୋର୍। ଏଠି ହେଉଛି ଚାରିଟା ଫ୍ଲାଟ୍। ସେପାରେ ଦୁଇଟା, ଏପାରେ ଦୁଇଟା। ଆମେ ଯିବା ସେ ଲାଷ୍ଟ ପାଖକୁ। ଆଉ ମୁଁ ପ୍ରଥମେ ଯାଇଥିଲି ସକାଳ ସେଠି କାମ କରତେ। ସେଠି ଦୁଇଟା ଫ୍ଲାଟ୍, ଅନଲି ଟୁ ଫ୍ଲାଟ୍। ପୁରା କାମରେ ହାଫ୍ ଫ୍ଲୋରରେ ଡବଲ୍ ଡବଲ୍ ଫ୍ଲାଟ୍। ଆଉ ଏଠି ଆମେ କଲିଂ ବେଲ୍ଟା ବଜେଇଦେବା ଆଜି ଭିତରକୁ। ଆଉ ଆଜି ଏଠି ବନେଇବା ବ୍ରେକଫାଷ୍ଟରେ ମୂଳା ପରଟା। ଆଉ ଆମ୍ବ, କଞ୍ଚା ଆମ୍ବ ଚଟଣି। ଏଟା ହେଉଛି ପାଚଡ଼ି ବନେଇବା, ମେଥି। ଏଟା କି ଶାଗ ମୁଁ ଜାଣିନି, ଓଡ଼ିଆରେ କ'ଣ କହନ୍ତି। ଆଉ ଏଠି ବାଇଗଣ। ଏଟା କି ଶାଗ ମୁଁ ବି ଜାଣିନି, ଓଡ଼ିଆରେ କି ଶାଗ କହନ୍ତି। ଆଉ ଏଇଟା ତେଲୁଗୁର ପଚଲ କୋରା କହନ୍ତି, ଓଡ଼ିଆରେ କ'ଣ? ଆଉ ଯେତିକି ଗ୍ରୀନ୍ ଲିଭ୍ସ ଅଛି, ତାକୁ ବାଇଗଣ ପକେଇ ଚଟଣି ବନେଇବା। ଦେଖନ୍ତୁ, ପୁରା ଭଲ ଭାବରେ କ୍ଲିନ୍ କରିବ। ବୁନ୍ଦି ରାଇତା ବନେଇବା ଆଉ ବହୁତ ପ୍ରକାର ଆଇଟମ୍ ବନେଇବା, ଆମ୍ବ ଚଟଣି। ଆଉ ଦେଖ, ଭିଡ଼ିଓ ଦେଖାଉଛି କ'ଣ କ'ଣ ମୁଁ ସବୁ ବନାଉଛି, ଆପଣ ଦେଖନ୍ତୁ। ଆଉ ପ୍ରପର୍ ତ ମାନେ ମୁଁ କହିପାରିବିନି ମାନେ ଭିଡ଼ିଓରେ, କାହିଁକିନା ଜଲ୍ଦି ଜଲ୍ଦି କାମ କରିତେ ହେଉଛି ନା, ସେଥିପାଇଁ। ଆଉ ମୁଁ ଭିଡ଼ିଓ ବନେଇ ଚାଲିଛି, ଆପଣ ଦେଖି ଚାଲିଛନ୍ତି, ଦେଖି ଚାଲନ୍ତୁ ଆଉ ମଜା ନିଅନ୍ତୁ। କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ହେଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଏନ୍ଜୟ କରି ଚାଲନ୍ତୁ ଭିଡ଼ିଓ। ଏଠି ମୁଁ ତକରିବନ 12ଟା ମୂଳା ପରଟା ବନେଇଛି ଆଉ ତା ସହିତ ଚଟଣି। ମାନେ ଯେତିକି ପ୍ରକାର ଗ୍ରୀନ୍ ଲିଭ୍ସ ଅଛି, ମାନେ ଯେତିକି ପ୍ରକାର ଶାଗ ଅଛି, ଶାଗ ବାଇଗଣ ପକେଇ ତାକୁ ଚଟଣି ବନେଇବା। ସବୁ ଭାଜି ଦେଇଛି, ଆକୁ ବି ରେଡ଼ି କରିଦେଇଛି। ଭେଣ୍ଡି ପିଆଜ ଭଜା ଆଉ ସବୁ ରେଡ଼ି ହେଇଛି ଖାଇବା। ଆଉ ମାନେ ମୁଁ କେମିତି ରୋଷେଇ କରୁଛି, ଆପଣଙ୍କୁ କେମିତି ଲାଗୁଛି, ମୋତେ କୁହନ୍ତୁ। ଏଇଟା ଆମ ପୁରା କିଚେନ୍, ମୋ କିଚେନ୍ ସେଟଅପ୍। ମୋ କିଚେନ୍ ନୁହେଁ, ମୁଁ ଯାହା ଘରକୁ ଯାଉଛି କାମ କରୁଛି, ତାଙ୍କ କିଚେନ୍। ଆଉ ଏଇଟା ରସମ। ଏ ରସମ ବନେଇବା ଆମେ ଟମାଟୋ ଭଲସେ ଏକଦମ ମ୍ୟାସ୍ କରିନେବା। ମ୍ୟାସ୍ କରି ତା ଚୋପା କାଟିଦେବି ଆଉ ଯେଉଁ ତା ଥିକନେସ୍ ରହିବ ପାଣି, ସେଇ ପାଣିରେ ଆମେ ରସମ ବନେଇବା। ଆମେ ୟାକୁ ମିକ୍ସ କରିଦେବା, ଚଟଣି ବନେଇଦେବା। ଆମ୍ବ ଆଉ ସେ ଶାଗରେ ଚଟଣି କରିଦେଇକି ଆଉ ଟିକେ ରୋଷ୍ଟ କରିବା ଲୁଣ ପକେଇକି, କାହିଁକିନା ଟିକେ ଯେଉଁ ୱାଟର୍ ରହିବ ନା, ସିଏ ଆଉ ହୋଲ୍ଡ ହେଇଯିବ ଆଉ ୱାଟର୍ ବାହାରିବନି। ସେଥିପାଇଁ ତାକୁ ଆମେ ଟିକେ ଚିକେ ସମୟ ଫ୍ରାଏ କରିବା, ବେଶୀ ସମୟ ନୁହେଁ। ଆଉ ଆମ୍ବ ଚଟଣିରେ କଞ୍ଚା ପିଆଜ ପକାଇବା ଆଉ ଶାଗରେ ପକାଇବାନି। ଆମ୍ବର ପକାଇଲେ ଟିକେ ମିଠା ଦେବ, ପିଆଜ ପକାଇଲେ ଆଉ ଟିକେ ଖଟା, ଏକ ନମ୍ବର ଟେଷ୍ଟ ଆସିବ। ବାସ୍, ଏ ଦୁଇଟା ଚଟଣି ହେଇଗଲା ଆମର। ଏଠି ରସମ ପାଇଁ ତଡ଼କା ଲଗାଇବା, ନର୍ମାଲି ବେସିକ୍ ସେ ତଡ଼କା: ରସୁଣ, ଶୁଖିଲା ଲଙ୍କା, କଢ଼ିପତ୍ତା, ହିଙ୍ଗ ଆଉ ତୁମର ଜିରା, ସୋରିଷ। ଆଉ ରସମ ପାଉଡ଼ର ଯଦି ଆପଣଙ୍କର ନଥିବେ, ଘରେ ରସମ ପାଉଡ଼ର ବନେଇପାରିବେ। ଧଣିଆ, ଜିରା ଆଉ ଗୋଲମରିଚ ତାକୁ କୁଟି ଦେଇକି ଭଲସେ, ବାସ୍, ବେସିକ୍ ସେ ଇଜି ସା ରସମ ହେଇଗଲା। ଆଉ ବର୍ତ୍ତମାନ ଏଠି କାମ ସରିଗଲା ଆଉ ଏବେ ଆଉ ଗୋଟେ କ୍ଲାଇଣ୍ଟ ଘରକୁ ଯିବା। ବର୍ତ୍ତମାନ 14 ଫ୍ଲୋର ଅଛି ଆଉ ସିଏ ହେଉଛି ଆମ ସର୍ଭିସ ଲିଫ୍ଟ। ଇଏ ଲିଫ୍ଟ ଆସିବ ମାନେ ଗୋଟେ ଜମାନା ଚାଲିଛି, ବହୁତ ଠିଆ। ଆଉ ସେଥିପାଇଁ ବେଳେ ବେଳେ ମୁଁ ସେ ରେସିଡେଣ୍ଟାଲ ଲିଫ୍ଟରେ ପଳାଏ। ତ ଦେଖିବା କେତେବେଳେ ଲିଫ୍ଟ ଆଉଛି। ମୋତେ ଲାଗୁଛି 14 ଫ୍ଲୋରରୁ ଆସିତେ 14 ମିନିଟ୍ ଲାଗିବ। ଆଉ ଆଜିର ବ୍ରେକଫାଷ୍ଟ ମୁଁ ଦେଖିପାରିଲିନି ମୁଁ କ'ଣ ଖାଇଲି। ତ ମୂଳା ପରଟା ଆଉ ପାଲକ ପନିର ଆଉ କ'ଣ ବୁନ୍ଦି ରାଇତା ଆଉ ଗୋଟେ କ'ଣ ଆମ୍ବ ଆଉ ବିଲାତି, ରସୁଣ, ପିଆଜ ଆଉ ଲଙ୍କାର ଚଟଣି। ଆଉ ବହୁତ ମସ୍ତ ଥିଲା, ଆପଣ ବି ଟ୍ରାଏ କରନ୍ତୁ। ମୁଁ ସେଠି ଭିଡ଼ିଓରେ ଭଏସ୍ କହିପାରିଲିନି ଏଇଥିପାଇଁ କି ଜଲ୍ଦି ଜଲ୍ଦି କାମ କରିଦେଉଛି ନା, ସେଥିପାଇଁ ଆଉ ଭଲସେ ଭିଡ଼ିଓ ଦେଖେଇ ପାରିଲିନି। ଆଉ ନେକ୍ସଟ ଯେଉଁ କ୍ଲାଇଣ୍ଟ ଘରକୁ ଯିବୁ, ସେଠି ଦେଖେଇବି। ଆଉ ତ ତାଙ୍କ ଘରେ ଯାଇକି ଦେଖା ହେଉଛି କିଚେନରେ କ'ଣ ବନେଇବା, କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। କି ମେଘ, ବାପରେ! ପୁରା ତ ମାନେ ଓଦା ହେଇକି ଯାଇଥାଉଛି କାମକୁ। ମେଘ ମାନେ ପ୍ରବଳ ମେଘ ଏକଦମ। କି କରିବେ, ନଗଲେ ତ କ୍ଲାଇଣ୍ଟ ଉପାସ ରହିବେ। ଯାଇତେ ହବ ନା, ତ କିଚେନରେ ଦେଖା ହବ। ଆଉ ଚାଲନ୍ତୁ, ଏଠି କିଚେନରେ କ'ଣ କ'ଣ ବନେଇବା ଦେଖିବା। ମ୍ୟାଡ଼ାମ୍ ଆସିଲେ କହିବା। ଆଉ ଏଠି ମୁଁ ବନେଇବି ଆଜି କ'ଣ, ନଡ଼ିଆ ପକେଇ ଚିକେନ୍ ଫ୍ରାଏ, ଏକଦମ ଝାକାସ୍, ମାନେ କେରଳ ଷ୍ଟାଇଲ୍ ଚିକେନ୍ ଫ୍ରାଏ। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ ଭାବୁଛି ପୁରା ଟ୍ରାଇପଡ଼ ନେଇଯିବି। ନେଇଗଲେ ପୁରା ଟ୍ରାଇପଡ଼ ରଖିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବି କ'ଣ କରୁଛି, କ'ଣ ନାହିଁ। ବାସ୍, ଏକଦମ ଫ୍ରେଶ୍ ନଡ଼ିଆ, କଞ୍ଚା ନଡ଼ିଆ, ଆଉ ତାକୁ ଟିକେ ପାଉଡ଼ର ବନେଇଦେବା। ଆପଣ ଚାହିଁଲେ ପିଆଜକୁ ହାଫ୍ କ୍ରସ୍ କରି ପକାଇ ପାରିବେ, ଆହୁରି ଭଲ ଟେଷ୍ଟ ଆସିବ। ମୁଁ କାଟି ପକାଇ ଦେଇଛି। ବାସ୍, ଫ୍ରାଏ ହେଲା ପରେ ଚିକେନ୍ ପକାଇବା। ଚିକେନ୍ ପକାଇଲା ପରେ ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ ଘାଣ୍ଟେ ଭଲସେ ବନେଇବ। ଖାଇବା ମାନେ ପୁରା ଏକଦମ ଦିମାଗ ଲଗେଇ କେବେ ଖାଇବା ବନେଇବନି, ଦିଲ ଲଗେଇ ଖାଇବା ବନେଇବ, ତେବେ ଯାଇ ଖାଇବା ଭଲ ଟେଷ୍ଟ ଆସିବ। ତ ବାସ୍, ମୋର ହେଇଗଲା ଏଠି ଚିକେନ୍ ଅଲମୋଷ୍ଟ। ତାପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ପକାଇବା, ଏକଦମ ଯେମିତି ଚିକେନ୍ ଯେଉଁ ପାଣି ଥାଏ ନା, ପାଣିଟା ଯେମିତି ଚାଲିଯିବ। ଏଠି ନାଉର ସୁପ୍ ବନେଇବା, ଏକଦମ ହେଲ୍ଦି ଟେଷ୍ଟି ନାଉର ସୁପ୍, ଜିରୋ ଅଏଲ୍, ୱିଥାଉଟ୍ ଅଏଲ୍ର ସୁପ୍। ଏଠି ଆମର ଚିକେନ୍, ଟମାଟୋ ପକାଇବା। ଟମାଟୋ ଟିକେ ଜଷ୍ଟ 50% ହେଇସାରିଲା ପରେ ତାପରେ ନଡ଼ିଆ ପକାଇଦେବା। ନଡ଼ିଆ କମ୍ ସେ କମ୍ 20 ମିନିଟ୍ସ ଲାଗିବ ନଡ଼ିଆକୁ କୁକ୍ ହେଇତେ, ତା କଞ୍ଚା ର ସ୍ମେଲ୍ଟା ଚାଲି ଯିବା ପାଇଁ। ତାପରେ ଆକୁ ସ୍ଲୋ ଫ୍ଲେମ୍ ପକାଇବା। ଏଠି ଆମେ ବନେଇବା ଗୋଟେ ପେନ୍ କେକ୍ ଛୋଟ ଛୁଆ ପାଇଁ। ଇଏ ହେଉଛି ଏଗ୍, ଆପେଲ୍ और ଓଟ୍ସର ପ୍ୟାନ୍ କେକ୍। ନାଇଁ ତ ମୁଁ କିଛି ସୁଇଟ୍ ୟୁଜ୍ କରିନି। ସେପାର ସାମ୍ବର ହେଉଛି ମୋର। ଏପାର ପ୍ୟାନ୍ କେକ୍ ଅଲମୋଷ୍ଟ ହେଇଗଲାଣି। ପ୍ୟାନ୍ କେକ୍ ରେସିପି କେତେବେଳେ ଆପଣ ଦେଖେଇବି। ଏଠି ଚିକେନ୍ ମୋର ରେଡ଼ି ହେଇଯାଇଛି। ତାପରେ ଭାତ, brown rice, slow cook brown rice। ଏପଟେ ସୁପ୍ ରେଡ଼ି ହେଇଛି। ବାସ୍, ମାନେ ମିକ୍ସ ନେଇକି ଫିଲ୍ଟର କରିବା। ବାସ୍, ସୁପ୍ ଅଲମୋଷ୍ଟ ରେଡ଼ି ହେଲାଣି। ତାକୁ ଲିଟିଲ୍ ବି ସଲ୍ଟ ପକାଇକି ଟିକେ ବଏଲ୍ କରିଦେବା। ଜଷ୍ଟ ଟୁ ଟାଇମ୍ସ ବଏଲ୍, ବେଶୀ ବଏଲ୍ ନୁହେଁ। ଏପାର ସେତେବେଳେ ବନେଇଥିଲି ମୁଁ କ'ଣ, ଆପେଲ୍ ଏଗ୍ ପ୍ୟାନ୍ କେକ୍। ମୁଁ ଏଠି ଆଉ ଗୋଟେ ପ୍ୟାନ୍ କେକ୍ ବନାଉଛି ବାନାନାର, ବାନାନା, ଏଗ୍ସ ଆଉ ୟୋଗଟ୍, ଗ୍ରୀକ୍ ୟୋଗଟ୍ର ପ୍ୟାନ୍ କେକ୍। ଏଇଭଳିଆ ଘରେ ବନାନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ ଖାଇତେ, ଭଲ ମାନେ ହେଲ୍ଦି। ଓଟ୍ସ ନହେଲେ ରାଗି ଫ୍ଲାୱାର ନହେଲେ ଜୁଆର ଫ୍ଲାୱାର ଏସବୁ ୟୁଜ୍ କରିବେ, ଭଲ ଦେହ ପାଇଁ। ଆଉ ଏଠି ସୁପ୍ ହେଇଯାଇଛି। ବାସ୍, ସୁପ୍ଟାକୁ ଗୋଟେ ବୋଲ୍ରେ କାଢ଼ିଦେବା। ଏମିତିର ଅଲରେଡ଼ି ମୁଁ ପେପର୍ସ, ତେଜପତା, ଗାର୍ଲିକ୍ ୟୁଜ୍ କରୁନି, ଅନଲି ଜିଞ୍ଜର। ମୁଁ ଯାଇଥିଲି ସକାଳେ 6ଟା ବେଳେ ଡ୍ୟୁଟି। ଏବେ କେତେ ଟାଇମ୍? 12:30। ଏବେ ସଇଲା, ସକାଳ କାମ ସଇଲା। ପୁଣି ଦେହ ତାକୁ କାମ କରିଥା। ଆଉ ଟାଟା, ବାଏ ବାଏ। ଦେହଟା। ସବୁ କାମ ସରିଗଲା, ଆସିକି ଆମେ ପହଞ୍ଚିଗଲେ ରୁମ୍ରେ। ଫିର୍ ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଯାଇଛି। ଏ ସିଟିର ମେନ୍ ହେଉଛି ଗୋଟିଏ ପ୍ରୋବ୍ଲେମ୍, ଟିକେ ଯଦି ମେଘ ହେଲା, ରୋଡ଼ ତ ପୁରା ଫୁଲ୍ ହବ ହବ ପୁରା, ମାନେ ରୁମ୍ ବନ୍ଧା ପାଣି ପଳେଇ ଯାଉଛି। ଦେଖ କି ମେଘ, ମେଘ ମାନେ ମାଥା ଖରାପ। ହଉ, ରହୁଛି, ବାଏ ବାଏ।